Thank you.
ବାଲ୍ୟକାଳରୁ ଦେଶ ଜାତି ଓ ସମାଜ କଥା ସେ ନିରନ୍ତର ଭାବୁଥିଲେ। ମରୁଡ଼ି ଓ ବନ୍ୟା ବେଳେ ସେ ବୁଭକ୍ଷୀୟ ଲୋକଙ୍କ ମଧ୍ୟରେ ଚୁଳା ଚାଉଳ ବାଣ୍ଟୁଥିଲେ। ସଂକୀର୍ଣ୍ଣତା ଓ ସ୍ୱାର୍ଥପରତାରୁ ସେ ସର୍ବଦା ଉର୍ଦ୍ଧ୍ୱରେ ଥିଲେ। ବିଚ୍ଛିନ୍ନାଞ୍ଚଳରେ ସଂଗଠନ କରି ଓଡ଼ିଆ ଭାଷାଭାଷୀମାନଙ୍କୁ ଏକତ୍ରୀକରଣ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ସେ ଓଡ଼ିଶାର ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ପ୍ରଚାର କରିବା ସଙ୍ଗେ ସଙ୍ଗେ ମଧୁବାବୁଙ୍କ କାର୍ଯ୍ୟରେ ସହାୟତା କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ୱାଜ୍ ବର୍ନ ଅନ୍ ଅକ୍ଟୋବର 14, 1877 ଇନ୍ ଦ ଭିଲେଜ୍ ଅଫ୍ ସୁଆନପୁର ଇନ୍ ପୁରୀ ଡିଷ୍ଟ୍ରିକ୍ଟ। ଇନ୍ ଦ ଏଭରଫ୍ଲୋଇଂ ଟରେଣ୍ଟ ଅଫ୍ ସିଭିଲାଇଜେସନ୍ ସମ୍ ପିପଲ୍ ଆର୍ ବର୍ନ ଆଣ୍ଡ ଦେ ଡାଇ, ବଟ୍ ସମ୍ ଇଭେନ୍ ବର୍ନ ସେଲ୍ଫଲେସ୍ ଏବଂ ସିଂହ ପରି ଗର୍ଜନ କରିଚାଲିଛି। ପୁରୀର ଗୋଟିଏ କ୍ଷୁଦ୍ର ନିବାସରେ ଗୋପବନ୍ଧୁ ତାଙ୍କର କେତେକ ବନ୍ଧୁଙ୍କ ସହିତ ଲୁହଝରା ଆଖିରେ କଥାବାର୍ତ୍ତା ହେଉଛନ୍ତି। ତୁମେ ଦେଖୁଛ ନା ସାଙ୍ଗାଟିକ ହେବାକୁ ଆସିଲାଣି, ନାନା ପ୍ରକାର ଉପଚାର, ଅନେକ ବୈଦ୍ୟମାନେ ପ୍ରୟାସ କରିଛନ୍ତି, କିନ୍ତୁ ମୋତେ ମୋ ପୁତ୍ରର ଭଲ ହେବାର ଲକ୍ଷଣ ଦେଖାଯାଉ ନାହିଁ। ଏହା ହିଁ କୁହ, ମୋର ଅନ୍ତରରେ କୌଣସି ବହୁତ ବଡ଼ ବିପଦ ଆସିବାର ଆଶଙ୍କା ଲାଗି ରହିଛି। ତୁମେ କ'ଣ ଜାଣିଛ, ତୁମେ କ'ଣ କରିବ? ଜଗତରେ ଅସଂଖ୍ୟ ଲୋକ ବିଭିନ୍ନ ପ୍ରକାରରେ ବିଧାତାଙ୍କର ବିଧି ନୀତି ନିୟମକୁ ବଦଳେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ଦୈବ ଶକ୍ତି ବିନା ଯେକୌଣସି କାର୍ଯ୍ୟ କରିବାର କୌଣସି ଅଧିକାର ନାହିଁ। ଯେଉଁ ଶକ୍ତିର ଆଦେଶ ମାତ୍ରେ ସାରା ବିଶ୍ୱମନାକୁ ଯାତ, ସେହି ଶକ୍ତି ମୋ ମନରେ ବେଦନା ବୁଝିବ। ତୁମ ଭଳି ଜାଣିବା ଲୋକ ଏମିତି ଗଲେ ଆମେ କ'ଣ କରିବା? ଗୋପବନ୍ଧୁ ତାଙ୍କ ମିତ୍ରମାନଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ସେତେବେଳେ କେଉଁଠୁ ଜଣେ ଲୋକ ଆସି ସେମାନଙ୍କୁ ଭୟଙ୍କର ସମ୍ବାଦ ଦେଲା ଯେ କୁଶଭଦ୍ରା ନଦୀରେ ଏକ ପ୍ରଳୟ ବନ୍ୟା ଆସିଛି। ପ୍ରଳୟର କମ୍ପନ ଶହ ଶହ ପରିବାର, ଶହ ଶହ ଘରଦ୍ୱାର ଧ୍ୱଂସ ହେବାରେ ଲାଗିଛି। ଗୋପ ଅଞ୍ଚଳରେ ହାହାକାର ସୃଷ୍ଟି ହୋଇଛି। ଆମ ଦେଶ ଉପରେ ନିୟନ୍ତ୍ରଣ ନିଷ୍ଠୁର ପରିହାସ, ବର୍ଷରୁ ବର୍ଷ ଧର ବାତ୍ୟା ବନ୍ୟା ଦୁର୍ଭିକ୍ଷର ଉତ୍କଳ ପରିହାସ। ବର୍ଷକୁ ବର୍ଷ ଧର ବାତ୍ୟା ଦୁର୍ଭିକ୍ଷ ଉତ୍କଳ ଶକ୍ତିକୁ ହ୍ରାସ କରି ଚାଲିଛି। ଉତ୍କଳ ଶକ୍ତି ତୁଟିବାକୁ ଆସିଲାଣି। ଉତ୍କଳ ଅନ୍ୟ ଦେଶ ପରି କେବେ ସମୁଦ୍ର ହୋଇପାରିବ କି? ଜ୍ଞାନ ଧନ ମାନ ଉତ୍କଳରେ ଭରପୁର ଅଛି। ଉତ୍କଳରେ କଳା ସଂସ୍କୃତିର ଅଭାବ ଦିନେ ମାତ୍ର ନାହିଁ। ଉତ୍କଳ ଦେଶର ଗୁପୁ ଏହି ଧନ ତଳେ ଗର୍ବର ସହ ଉଠିଥିଲା। ଦର୍ପର ପତାକ ଉଡ଼ାଇଥିଲେ ମୁକ୍ତ ଆକାଶ ତଳେ। ଚତୁର୍ପାର୍ଶ୍ୱରେ ଆମ ଉତ୍କଳର ଜୟନ୍ତ୍ର ଗାନ ଉଠିଥିଲା। କିନ୍ତୁ ଏବେ ଏବେ ଆମ ଦେଶ ନିଷ୍ଠୁର ଭାବେ ଅଭିଶପ୍ତ। ଏହି ଅଗଣିତ ପ୍ରାକୃତିକ ବିପର୍ଯ୍ୟୟରେ ଆମ ଦେଶ କେବେ ନା କେବେ ନିଶେଷ ହୋଇଯିବ। ଗୋପବନ୍ଧୁ ତାଙ୍କ ବନ୍ଧୁମାନଙ୍କ ବାର୍ତ୍ତାକୁ ନିର୍ବାକ ହୋଇ ଜଡ଼ ଭଳି ଶୁଣୁଥାନ୍ତି। କିଛି ସମୟ ଗଭୀର ଚିନ୍ତା କରି ନୟନରେ ଦୁଇ ବୁନ୍ଦା ଅଶ୍ରୁ ଛଡ଼ାଏ ତାଙ୍କ ପତ୍ନୀ ଓ ତାଙ୍କ ରୋଗଗ୍ରସ୍ତ ପୁତ୍ର ନିକଟକୁ ଯାଇ ଦୁଃଖଭର କଥାରେ ବିଦାୟ ମାଗିଲେ। ଏକ ରୋଗୀ ପୁତ୍ରର ଭାର ତୁମ ଉପରେ ରହିଲା, ଏବେ ମୁଁ ବିଦାୟ ନେଉଛି। କାହିଁକି ଯିବ, କେଉଁଠିକି ଯିବ, ନିଜ ପୁଅକୁ ଏଭଳି ଅବସ୍ଥାରେ ଛାଡି ଚାଲିଯିବ? ଏହାର ପୀଡିତ ହୋଇଥିବା ବିପୁଳ ଜନତାଙ୍କ ସେବା କରିବାରି ମୁଁ ଯେତେ ଯାଉଛି। ତୁମର ଏକମାତ୍ର ପୁଅ ଅନେକ ଦିନ ହେଲାଣି ସଜିଆ ସାହି, ତୁମକୁ ଏଭଳି ସମୟରେ ଜନତା ସେବାରେ ଚିନ୍ତା ଆସୁଛି? ନିଜ ଜୀବନ ନିଜ ଗୃହର ଜୀବନକୁ ଧରି ମୁଁ ମହମାୟ କାରାଗାରରେ ବନ୍ଦୀ ହୋଇ ରହିଲେ ବାହାରେ ଥିବା ବିପୁଳ ପୀଡ଼ିତ ଜୀବନ ମୁଁ କ'ଣ ଭୁଲିପାରିବି? ଜଣର ଆର୍ତ୍ତନାଦ ପାଇଁ ଶହ ଶହ ଲୋକଙ୍କ ଜୀବନର ଡାକକୁ ମୁଁ ଏଡ଼ି ପାରିବି ନାହିଁ। ତେଣୁ ମୋର ଚୟନକୁ ଛନ୍ଦ ନାହିଁ, ମୋତେ ଜନସେବା କରିବାକୁ ଅଟକାଉ ନାହିଁ। ତମର ଯଦି ଏତେ ଇଚ୍ଛା ଅଛି ଛାଡ଼ି ଚାଲିଯିବାର, ପ୍ରଥମେ ମୋତେ ମାରିଦିଅ, ନିଜ ପୁଅକୁ ମାରି ଚାଲିଯାଅ। ଏହି ଅଦୃଶ୍ୟ ମମତା ବେଳିରୁ ମୋତେ ମୁକ୍ତ କର, ମୁଁ ବିଶ୍ୱ ଜୀବନ ପଥ ଚାଲିବି।
ମୁଁ ବିଶ୍ୱ ଜୀବନ ପଥେ ଚାଲିଲି ଅଦ୍ଭୁତ ମଣିଷ ବନ୍ୟାରେ ପୀଡ଼ିତ ଲୋକଙ୍କ ସେବା କରିବା ନିମନ୍ତେ ଚାଲିଗଲେ ପୀଡ଼ିତଙ୍କ ସୁରକ୍ଷା କରିବା ପଥରେ ଚାଲିଗଲେ ବିଶ୍ୱ ଜୀବନ ପଥରେ ଚାଲିଗଲେ ଏପରିକି ନିଜ ପୁତ୍ର ମଧ୍ୟ ଶଯ୍ୟଶାହି ଓ ରୋଗଗ୍ରସ୍ତ ଥିଲା କିନ୍ତୁ ଗୋପବନ୍ଧୁ ଜନସେବା କରିବାକୁ ଚାହିଁ ଅଧିକରୁ ଅଧିକ ଜୀବନକୁ ରକ୍ଷା କରିପାରିଥିଲେ କ୍ଲାନ୍ତ ଶରୀର ମଳିନ ବଦନ ଧରି ପାଞ୍ଚ ଦିନ ପରେ ବନ୍ୟା ପୀଡ଼ିତ ଅଞ୍ଚଳରୁ ଘରକୁ ଫେରିଲେ ଗୋପବନ୍ଧୁ ଗୋପବନ୍ଧୁ ବୁଝିପାରିଥିଲେ ତାଙ୍କ ନିଜ ସନ୍ତାନ ଓ ପୃଥିବୀରେ ଚିରକାଳ ପାଇଁ ଛାଡ଼ି ଚାଲିଯାଇଛି କିନ୍ତୁ ପଥର ପରି କଠୋର ଧୈର୍ଯ୍ୟ ସାଧନା ସାଥି ରକ୍ତଝରା ହୃଦୟରେ ବିଦୁର ମନରେ ସେ କହିବା ପାଇଁ ଶବ୍ଦ ହରାଇଥିଲେ ମର୍ମତଳର ଉତ୍କଟ ଲୁହକୁ ଚାପି ନେଲେ ଗୋପବନ୍ଧୁ ଲୁହ ବୁଝି ନିଅ ତୁମ କାନ୍ଦକୁ ବନ୍ଦ କରାର ଦେଖିନିଅ ଏହି ନୂଆ ଲାଭକୁ ବୁଝି ନିଅ ଗୋଟିଏ ପୁତ୍ରର ଜୀବନ ହରାଇ ମୁଁ ଶହ ଶହ ପୁତ୍ରଙ୍କ ଜୀବନକୁ ଏକତ୍ର କରି ବଞ୍ଚାଇ ଆଣିଛି ମୁଁ ଶତ ପୁତ୍ରଙ୍କୁ ବଞ୍ଚାଇ ଆଣିଛି ଧନ୍ୟବାଦ ଓଡ଼ିଶା ଭଳି ରାଜ୍ୟରେ ଓଡ଼ିଆ ଭଳି ଭାଷା ନାହିଁ ଗରବେ କହେ ଆଜି ମୁଁ ମୋ ମାତୃଭୂମି କରି ମା ନାହିଁ Thank you.
ଉତ୍କୃଷ୍ଟ କଳାର ଦେଶ। ସାରା ବିଶ୍ୱରେ କେଉଁଠି ବି ଏହିପରି ମନମୁଗ୍ଧକର ସୌନ୍ଦର୍ଯ୍ୟମୟ କଳା ଭାଷା ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟ ତାର ସମିଶ୍ରଣ ଦେଖିବାକୁ ମିଳିବ ନାହିଁ।